ବରଷ ଯାକର ସପନ ମାଟିନେ ମିଶିଲା। ଗାଈ ବଳଦଙ୍କର ପେଟେ ଚାଷୀଙ୍କର ଫସଲ, କେତେ ପାଣି ଅଭାବନୁ ମରିଗଲା ଧାନ ଗଛ, ମର୍ଡି ଲାଗିର ଚାଷୀକୁଲ ହତାଶ। କ୍ଷତିଗ୍ରସ୍ତ ଚାଷୀଙ୍କେ ସରକାରୀ ସହାୟତା ଦାବି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଧୂଳିପାଲି ପଞ୍ଚାୟତର ଭୋଇପାଲି ଗାଁ, ଗାଁର ଅଧିକାଂଶ ଜମି ସରକାରୀ କାଗଜପତ୍ରନେ ଜଳସେଚନର ସୁବିଧା ଅଛେ। ଚାଷୀ ବରଷକେ ବରଷ ଜଲକର ବି ଦେଉଛନ୍, ହେଲେ ବାସ୍ତବ ଚିତ୍ର ଅଲଗା। ଚାଷୀଙ୍କର ମୁହଁନେ ହସ ବଦଳେ ଏବେ ଝରୁଛେ ଆସୁ। ବର୍ଷା ଅଭାବ ସାଙ୍ଗେ ଜଳସେଚନର କେନ୍ସି ସୁବିଧା ନାଇଁ ଥିବାନୁ ମରୁଡ଼ି ସ୍ଥିତି। ନୂଆଖାଇ ଉତାରୁ ଏ ଅଞ୍ଚଳରେ ବର୍ଷା ନାଇଁ ହେଇଥିବା ବେଲ୍କେ ଧାନ ଗଛ ମରି ପୁଡ଼ି ଯାଉଛେ। ଏବେ ଜମିନେ ଗାଈ ବଳଦ ଚରୁଛନ୍। ଏନ୍ତା ସ୍ଥିତିନେ ଇନପୁଟ ସବସିଡି, ଚାଷର କ୍ଷୟକ୍ଷତି ଉପରେ ବୀମା ରାଶି ପ୍ରଦାନ କରିବା ଲାଗି ଚାଷୀ ଦାବି କରିଛନ୍। ଦେଖୁନ୍ ଆଜ୍ଞା, ବର୍ଷା ନାହିଁ, ବର୍ଷା ବି ଅଭାବ ନୁହେଁ ଆଜ୍ଞା, ଧାନ ସବୁ ମରିଗଲା। ଜଳକର ବି ଦିଆଯାଉଛେ, ସେ ବି ପାଣି ବି ଭୋଇପାଲିକେ ପହଞ୍ଚୁନି, ହେଲେ ଆଜ୍ଞା ଆମେ ହାହାକାର ହେଇକି ରହିଯାଇଛୁ ଆଜ୍ଞା। ଯଦି ସରକାର କୌଣସି ଗୋଟେ ଉପାୟ କରିବେ ତାହେଲେ, ଋଣରୁ କିଛି ଛାଡ଼ କରିପାରିବେ ତାହେଲେ ଆମେ ଋଣରୁ ମୁକ୍ତ ହେଇପାରମୁ। ମୋର ତ ଜମି ଆଜ୍ଞା ଛାଡ଼ୁ, ମୁଇଁ ବରିଷ୍ଠ ଚାଷୀ, 15-16 ଏକର ଜମି ଚାଷ କରୁଛି, କିନ୍ତୁ ଆଜ ଟିକେ ବି ଗୋଟେ ବି ଦାନା ନିବାହାରେ ଜମି ନେଇଛେ ନେକି, ମାନେ 3 ମାସ ହେଲା ବର୍ଷା ନାହିଁ। ଆଉ ବାହାଲ ଜମି ଆଜ୍ଞା ଯେନ୍ ଟିକେ ରଞ୍ଜି ବି ହେଇଥିଲା ସେଟା ଚୋକଡ଼ା ଲାଇକିରି ପୁରା ସେଟା ହଲଦିଆ ହେଇକିରି, ସେ ମାନେ 4-4 ଥର 5-5 ଥର ମେଡ଼ିସିନ୍ ଝିଟିଲୁ, କିନ୍ତୁ ସେନେ ବି ମାନେ ଟୋଟାଲ ସେ ଚାଷ ଧାନ ନି ବାହାରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୁଟୁମ୍ବ ପୋଷବାର ଲାଗି ଧାନ ଚାଷୀ ଗୋଟେ ଭରସା। ବରଫ ଚାକର ପରିଶ୍ରମ ଉଜୁଡ଼ି ଯାଇଥିବା ବେଲ୍କେ ଚାଷୀ ରାକ୍ଷୀନୁ ନିଦ ହଜି ଯାଇଛେ। ସଭେ ବରଷ ଚାଷୀ ମର୍ଡ଼ି ସମସ୍ୟାର ସାମ୍ନା କରୁଛନ୍। ଭୋଇପାଲି ବାଲିମାଲ ନୂଆଡ଼ି ସାଙ୍ଗେ ଧୂଳିପାଲି ପଞ୍ଚାୟତର ଚାଷୀ ମର୍ଡ଼ି ଶିକାର ହେଉଛନ୍। ଅଲଗା ଆଡ଼େ ଜିଲ୍ଲା କୃଷି ଅଧିକାରୀ କହିଛନ୍, ସରକାରୀ ସହାୟତା ଲାଗି ମର୍ଡ଼ିର କ୍ଷୟକ୍ଷତି ଆକଳନ କରାଯିବା। ଟୋଟାଲ ଆଜ୍ଞା ବର୍ଷା ନି ହେବାରନୁ ଯିଏ ଫାଷ୍ଟ ଚାଷ କରିଛନ୍ ତାଙ୍କର ଧାନ ଖେଡ଼େ ଖେଡ଼େ ଫୁଟିଛେ, କିନ୍ତୁ ଫୁଟିଲା ସଜା ଗୁରସ ବି ନେଇନି ପାରିଲା, ମାନେ ସେଟା ଆଉ ପ୍ରଡ଼କ୍ସନ ହେବାର କିଛି ମାନେ ଉପାୟ ନିନ ତାର। ଆଉ ଯେନ୍ ଜମିଟା ମାନେ ନି ହେଇ ସେଟା ତ ହେନ୍ତା ହିଁ ମରିଗଲାନ। ଗାଈ ବଳଦ ଟୋଟାଲ ଗାଁଟା ଗାଈ ବଳଦ ଚରେଇ ଦେଲୁନ ଆମେ, ଟୋଟାଲ ଗାଁର ସବୁ ଜମି ଗାଈ ବଳଦ ଚରେଇ ସରିଗଲାନ। ଆଉ ଏ ବର୍ଷ ଏତିକି ପ୍ରୋବ୍ଲେମ ହେଇଛେ ଯେ ମାନେ ଆମର ଗାଁରେ 90% ପ୍ଲସ୍ ଆଜ୍ଞା ମରୁଡ଼ିର ସମ୍ମୁଖୀନ ହେଇଛୁ ଆମେ। ଉଭୟ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ମିଳିତ ଭାବରେ ତାକୁ ଅନୁଧ୍ୟାନ କରି ଗୋଟେ ରିପୋର୍ଟ ଆମେ ପ୍ରଦାନ କରିଛୁ। ସେଥି ଅନୁସାରେ ବର୍ତ୍ତମାନ ତାହା ଏକ ଆଇଏଷ୍ଟିମେଟେଡ୍ ରିପୋର୍ଟ, ଏବଂ ସେ ରିପୋର୍ଟ ମଧ୍ୟ ପ୍ରୋଗ୍ରେସିଭ୍ ୱାନ୍, ଏବଂ ବର୍ତ୍ତମାନ ମଧ୍ୟ କ୍ରପ୍ କଟିଂ ଆମର ଚାଲୁ ରହିଛି, ତେଣୁ କ୍ରପ୍ କଟିଂ ପରେ ପ୍ରକୃତ କେତେ କ୍ଷୟକ୍ଷତି ହେଇଛି ତାହା ଜଣାପଡ଼ିବ। କାଗଜପତ୍ରରେ ଜଳସେଚନର ସୁବିଧା, ଅସଲରେ ଜମିକେ ପାଣି ନେଇ ଆସ୍ବା, ଆର୍ କେତେ ଦିନ ଭାଗ୍ୟକେ ଆଦରି ଟାକି ରହିବେ ଚାଷୀ। କ୍ଷତିଗ୍ରସ୍ତ ଅଞ୍ଚଳ ଦେଖ୍ବେ କେ ଜିଲ୍ଲା କୃଷି ଅଧିକାରୀ। ଚାଷୀଙ୍କେ ମିଲ୍ବା ତ ସରକାରୀ ସହାୟତା। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।